ଚା ଦୋକାନରେ ନାହିଁ ଲୋକଙ୍କ ଭିଡ଼, ସ୍କୁଲରେ ଶୁଭୁନି ପିଲାଙ୍କ କୋଳାହଳ, ମେଡିକାଲରେ ରୋଗୀଙ୍କ ରକ୍ତ ଅଭାବ ହେଲେ ରକ୍ତ ଦେବ କିଏ, ବସ୍ତିର ଛୋଟ ପିଲାଙ୍କୁ ପାଠ ପଢ଼ାଇବ କିଏ, ସମାଜରେ ସେବା ଖୋଜୁଥିବା ଅସହାୟ ମଣିଷ ପାଖରେ ପହଞ୍ଚିବ କିଏ? ଏଭଳି ଅନେକ ଅସୁମାରୀ ଓ ଅପୂର୍ଣ୍ଣ ପ୍ରଶ୍ନ ଆମ ପାଖରେ ଛାଡ଼ି ଚାଲିଯାଇଛନ୍ତି ପଦ୍ମଶ୍ରୀ ଡି ପ୍ରକାଶ ରାଓ। ସମସ୍ତଙ୍କ ଆଖିରେ ଥିଲା ଲୁହ ଓ ମନରେ ଥିଲା ପ୍ରକାଶ ରାଓଙ୍କ ସ୍ମୃତି ଓ ସ୍ୱପ୍ନ। 63 ବର୍ଷ ବୟସରେ ଆମ ସମସ୍ତଙ୍କୁ ଛାଡ଼ି ଯାଇଛନ୍ତି ଡି ପ୍ରକାଶ ରାଓ। କଟକସ୍ଥିତ କାଳିଆବୁଦା ଶ୍ମଶାନରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ପୁଅ ନଥିବା କାରଣରୁ ଡି ପ୍ରକାଶ ରାଓଙ୍କ ଦୁଇ ଝିଅ ମୁଖାଗ୍ନି ଦେଇଛନ୍ତି। ଶେଷକୃତ୍ୟ ସମୟରେ ଜିଲ୍ଲାପାଳ, ଡିସିପି, ବିଧାୟକ, ନେତା, ସାମାଜିକ କର୍ମୀଙ୍କ ସହ ସାଧାରଣ ଲୋକଙ୍କ ଭିଡ଼ ପ୍ରକାଶ କରୁଥିଲା ଡି ପ୍ରକାଶ ରାଓଙ୍କ ଲୋକପ୍ରିୟତା ଓ ସେବାର ମନୋବୃତ୍ତି। ବହୁତ ଭଲ ସମ୍ପର୍କ ଥିଲା, ନିବିଡ଼ ସମ୍ପର୍କ ଥିଲା। କେବଳ ସମାଜସେବା ନାହିଁ, ରକ୍ତଦାନଠୁ ନେଇକି ସ୍କୁଲ କିପରି ଚଳିବ, ପିଲା କିପରି ପାଠ ପଢ଼ିବେ, ଏ ଅଞ୍ଚଳର ଉନ୍ନତି କେମିତି ହେବ, ଏପରି ଏକ ବିରଳ ବ୍ୟକ୍ତିତ୍ୱ ଯିଏକି ସର୍ବସ୍ୱ ଲୁଟି ଦେଇଥିଲେ ତାଙ୍କର ଲୋକଙ୍କ ସେବା ପାଇଁ ଏବଂ ଗରିବ ପିଲାଙ୍କ ପାଠ ପଢ଼ିବା ପାଇଁ। ବହୁତ କମ୍ ଲୋକ ମିଳିବେ ଏବଂ ବହୁତ କମ୍ ବୟସରୁ ଭଗବାନ ତାଙ୍କୁ ନେଇଗଲେ, ତାଙ୍କ ଆତ୍ମାର ସଦ୍ଗତି ଏବଂ ତାଙ୍କର ଯେଉଁ ଅନୁଷ୍ଠାନ ସବୁ କରିଯାଇଛନ୍ତି, ଏବଂ ମୁଁ ଆଶା କରିବି କଟକ ସହରବାସୀ ସମସ୍ତେ ହାତ ମିଶାଇବେ ଏବଂ ସେ ଅନୁଷ୍ଠାନକୁ ଆଗକୁ ବଢ଼ାଇବା ପାଇଁ ପ୍ରଚେଷ୍ଟା କରିବା। ଆମେ ସହରବାସୀ ମନମୋହନ, ତେଣୁ ବିରଳ ବ୍ୟକ୍ତିତ୍ୱ, 40 ବର୍ଷ ଧରି ମୋ ସାଙ୍ଗରେ ଗରିବ ଲୋକ ବସ୍ତି କାମ କରନ୍ତି, ସହାୟତା କରନ୍ତି, ଜଣେ ସମାଜସେବୀ ଲୋକ, ନିଜ ରୋଜଗାର ଚାହା ଦୋକାନଟେ ଗୋଟେ କରି ଆଉ ଅଧା ସମୟ ବସ୍ତି କାମରେ ସହଯୋଗ କରିବା, ସମାଜ ସେବାରେ ସହଯୋଗ କରିବା, ମେଡ଼ିକାଲରେ ଚିକିତ୍ସିତ ଲୋକଙ୍କୁ ସହଯୋଗ କରିବା, ଏଇଟା ଗୋଟେ କମ୍ ଗୌରବର କଥା ନୁହଁ, ଯେଉଁଥିପାଇଁ ସେ ଜାତୀୟ ସ୍ତରରେ ଏ ପଦ୍ମଶ୍ରୀ ପାଇବାକୁ ସକ୍ଷମ ହୋଇଥିଲେ। ପ୍ରକୃତରେ ତାଙ୍କର ବିୟୋଗ ଆମ ପାଇଁ ସମସ୍ତଙ୍କୁ ଆହାର ଦେଇଛି। ସେପଟେ ପ୍ରକାଶଙ୍କ ବିୟୋଗରେ ଖାଁ ଖାଁ ସ୍କୁଲ ଓ ଚା ଦୋକାନ। ବସ୍ତିର ଗରିବ ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବା ପାଇଁ ସେ ନିଜେ ତିଆରି କରିଥିବା ଆଶା ଓ ଆଶ୍ୱାସନା ନାମକ ସ୍କୁଲ ଏବେ ନିସ୍ତବ୍ଧ। ନିଜ ଚା ଦୋକାନରୁ ରୋଜଗାର କରୁଥିବା ଅର୍ଥରୁ 50% ସେ ସ୍କୁଲରେ ଖର୍ଚ୍ଚ କରି ବସ୍ତିର ଗରିବ ପିଲାଙ୍କୁ ପାଠ ପଢ଼ାଉଥିଲେ। ଡି ପ୍ରକାଶ ରାଓ ଛାଡ଼ିଯାଇଥିବା ଏ ସମସ୍ତ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଆମେ ନିଶ୍ଚିତ ଭାବରେ ତାଙ୍କର ପରିବାରବର୍ଗଙ୍କ ସହିତ କଥାବାର୍ତ୍ତା କରିବୁ ଏବଂ ସେ ସ୍କୁଲର ଯାହା କିଛି ସମସ୍ୟା ରହିଥିବ ତାକୁ ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ପ୍ରକାଶ ରାଓ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ ଯିଏକି ଆମର ଯେଉଁ ଅନୁନ୍ନତ ବର୍ଗର ପିଲାମାନଙ୍କର ପାଇଁ ସବୁ କାର୍ଯ୍ୟକ୍ରମ କରିବା ପାଇଁ ଚିନ୍ତା କରୁଥିଲେ। ଆମେ ତାଙ୍କର ଆଦର୍ଶ କେମିତି ଭାବରେ ବଜାୟ ରହିବ ତା ପାଇଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଚେଷ୍ଟା କରିବୁ। ସାର୍ ବହୁତ ଦୁଃଖ ହେଉଛି ସାର୍, ରାଓ ସାର୍ ନାହାନ୍ତି କରିକି ବହୁତ ଆମ ପାଠ ବି ଶିଖିଲେ, ପାଠ ସହିତ ଆମ ସାର୍ଟ ବି ଶିଖେଇଲେ, ସବୁ ଆମକୁ ଶିଖେଇଥିଲେ, ଆମକୁ ଡ୍ୟାନ୍ସ ବି ଶିଖେଇଥିଲେ, ଆମ କାରାଟେ ବି ଶିଖାଉଥିଲେ, ସବୁ ଶିଖାଉଥିଲେ ସାର୍। ତାଙ୍କ ଦ୍ୱାରା ଆମ ମୋଦି ପାଖରୁ ଯାଇଥିଲୁ, ବଡ଼ ବଡ଼ ସାର୍ମାନେ ଆସିଥିଲେ, ତାଙ୍କ ପାଖରେ ଆମେ ଚିହ୍ନିଲୁ, ଆମେ କିଛି ଜାଣିନଥିଲୁ, ଏମିତି ରୋଡ଼ ଉପରେ ବୁଲୁଥିଲୁ, ଆମ ରାଓ ସାର୍ ବୋଲି ଆମକୁ ନେଇକି ପାଠ ପଢ଼ାଇଲେ। ଡି ପ୍ରକାଶ ସିନା ଆରପାରିକୁ ଚାଲିଯାଇଛନ୍ତି, ହେଲେ ସେ ସମସ୍ତଙ୍କ ମନରେ ସ୍ମୃତି ହୋଇ ରହିବେ ସବୁଦିନ ପାଇଁ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।